ଆଜି ହେଉଛି ଗୁରୁବାର ଆଉ ପୂର୍ଣ୍ଣିମା ମଧ୍ୟ। ତ ପୂର୍ଣ୍ଣିମା ପାଇଁ ଆମେ ବନେଇବା ଜଗନ୍ନାଥଙ୍କର ପ୍ରିୟ କାନିକା। ତ କାନିକା ବନେଇବା ପାଇଁ ଏଇଠି ମୁଁ କ'ଣ କ'ଣ ସବୁ ବ୍ୟବହାର କରୁଛି, ଚାଲନ୍ତୁ ଦେଖିନେବା। ଏଠି ବାସମତୀ ଚାଉଳ ଗୋଟେ ଗ୍ଲାସ୍, କାଜୁ, କିସମିସ୍, ନଡ଼ିଆ ଆଉ କିଛି ଗୋଟା ମସଲା, ଚିନି, ଫୁଡ଼୍ କଲର୍, ତେଜପତ୍ର, ଜିରା, ଘିଅ ଆଉ ଲୁଣ ସ୍ୱାଦ ଅନୁସାରେ। ତ ଏଇଠି ଆମେ ଗୋଟେ କୁକର୍ ବସେଇକି ପ୍ରଥମେ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଭାଜିକି ରଖିନେଇଥିବା। ତାପରେ ଅଳ୍ପ ଘିଅ ଦେଇଦେବା। ଘିଅ ଦେଲା ପରେ ଅଳ୍ପ ଟିକେ ଜିରା ଆଉ ତେଜପତ୍ର ପକେଇକିନା ତାକୁ ଭାଜି ନେବା। ତାପରେ ଯେଉଁ ଗୋଟା ମସଲା ରଖିଥିବା, ସେ ଗୋଟା ମସଲା ଦେଇକିନା ଭାଜି ନେବା। ଭାଜି ନେଲା ପରେ ଯେଉଁ ବାସୁମତୀ ଚାଉଳ ଭିଜିକି ରଖିଥିବା, ସେଇଟା ଦେଇଦେବା। ଦେଇଦେଲା ପରେ ତାକୁ ଟିକେ ଅଳ୍ପ ଭାଜିଗଲା ପରେ ଯେଉଁ କଲର୍ ଆମେ ୟୁଜ୍ କରୁଛେ, ସେ କଲର୍ ଟିକେ ପାଣିରେ ମିଶେଇକି ଦେଇଦେବା। ଆଉ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଯେଉଁ ଭାଜିକି ରଖିଥିବା, ସେଇଟା ମଧ୍ୟ ଦେଇଦେବା। ଦେଇଦେଲା ପରେ ଏଇଠି ଦେଖନ୍ତୁ, ମୁଁ ମାପ ଅନୁସାରେ ପାଣି, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇଦେଇଛି ଏଇଠି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଘୋଡ଼େଇକି ରଖିଦେବା। ତ ଏଇଟା 3ଟା ସିଟି ପରେ ହେଇଯିବ, ଆପଣଙ୍କର ବନିକି ରେଡ଼ି ହେଇଯିବ କାନିକା। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଆଉ ଆଗକୁ ଆଗକୁ